ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ ବା ଝଡ଼ ବର୍ଷା ସମ୍ପର୍କିତ। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବା ପରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାକି ଲୋକମାନଙ୍କ ମନରେ ଏକ ଭୟ ସଞ୍ଚାର କରିଛି। ଯେହେତୁ ଅକ୍ଟୋବର ମାସ, ସେଥିପାଇଁ ପାଣିପାଗ ବିଜ୍ଞାନୀ ମାନେ ଏହି ଲଘୁଚାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କାରଣ ଏହା ହେଉଛି ଗୋଟିଏ ବାତ୍ୟା ଋତୁ। ଏହି ଋତୁରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ତାହା ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ବର୍ତ୍ତମାନ ଆମେ ଜାଣିବା ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ଭାରି ବର୍ଷାର ସମ୍ଭାବନା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏବେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଭାରତୀୟ ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ଝଡ଼ ବର୍ଷା, ଘୂର୍ଣ୍ଣିଝଡ଼ ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଉତ୍ତର ବିହାରରୁ ଝାଡ଼ଖଣ୍ଡ ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ଏବେ କମ୍ ପ୍ରଭାବଶାଳୀ ହୋଇଛି। ଆଇଏମ୍ଡି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲା ପାଇଁ 6 ତାରିଖ, 7 ତାରିଖ ଓ 8 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ କାଲି ତ ଆମେ ଦେଖିଲେ କିଭଳି ଭାବରେ ବିଜୁଳି ଓ ଘଡ଼ଘଡ଼ି ଆଉ ବର୍ଷା ହୋଇଛି। ତେବେ 7 ଆଉ 8 ପାଇଁ ଯେଉଁ ଚେତାବନୀ ଜାରି କରାଯାଇଛି, ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ। 9 ତାରିଖ ଓ 10 ତାରିଖ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାର କିଛି ସ୍ଥାନରେ ସମାନ ପାଗ ରହିବ। 9 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ ପରବର୍ତ୍ତୀ 6 ଦିନ ପାଇଁ ଉପକୂଳ ଓଡ଼ିଶା ସହ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବ। 10 ତାରିଖରୁ 16 ତାରିଖ ମଧ୍ୟରେ କୋରାପୁଟ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ପାଗ ଶୁଖିଲା ରହିବ। ତେବେ 9 ଅକ୍ଟୋବର ପାଖାପାଖି ଉତ୍ତର ବଙ୍ଗୋପସାଗର ଏକ ନୂଆ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଉଛି, ଯାହା ରାଜ୍ୟରେ ପ୍ରବଳ ବର୍ଷା ଆଣିବ। ଆଇଏମ୍ଡି ବିସ୍ତୃତ ପୂର୍ବାନୁମାନ ଅନୁଯାୟୀ 5 ଅକ୍ଟୋବର ଠାରୁ ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ଏକ ଉଚ୍ଚସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 9 ଅକ୍ଟୋବର ଉତ୍ତର ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ତେବେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି, ଏହା ଉପରେ ସମସ୍ତଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ବିଶେଷ କରି ପାଣିପାଗ ବିଜ୍ଞାନୀମାନେ ଏହା ଉପରେ ଏକ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ବାତ୍ୟା ଋତୁ, ସେଥିପାଇଁ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଭୟ ସୃଷ୍ଟି ହେବ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ବା କୌଣସି ବାତ୍ୟା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଆମର ହସ୍ତଗତ ହୁଏ, ତେବେ ତାହା ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେଣୁ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ବା ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।